ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଭଲ ରେସିପି ଆଣିଛି, ସେ ହେଲା ଡାଲମା। ମୋ ମମି ଡାଲମା ବହୁତ ହିଁ ଭଲରେ ବନାଏ, ବହୁତ ହିଁ ଟେଷ୍ଟି ବନାଏ। ତ ଚାଲନ୍ତୁ, ମୁଁ ବି ଡାଲମା ବନେଇମି, ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଡାଲମା ଆମର ତ ଓଡ଼ିଆ ଡିଶ୍ କହିଲେ, ମାନେ ଓଡ଼ିଆର ସିଗ୍ନେଚର୍ ଡିଶ୍ କହିଲେ ଆମର ଡାଲମା। ଚାଲନ୍ତୁ, ଡାଲମା ମୁଁ କେମିତି ପ୍ରୋସେସିଂରେ ବନାଉଛି ଆପଣମାନଙ୍କୁ ଦେଖାଉଛି। ଏବେ କଖାରୁ, ଅମୃତଭଣ୍ଡା, ଆଳୁ, କଦଳୀ, ଗାଜର ଆଉ ସେଇଟା ଝୁଡ଼ୁଙ୍ଗ, ତାକୁ ଭଲ ଭାବରେ କାଟିଦେବା। ଛୋଟ ଛୋଟ କାଟି ନେଇ ତାକୁ ଧୋଇ ନେବା। ତାପରେ ମୁଁ ଏଥିରେ ଡାଲି, ହରଡ଼ ଡାଲି, ତାପରେ ମସୁର ଡାଲି, ଦୁଇଟା ଡାଲି ମୁଁ ଆଡ଼୍ କରିନେଇଛି। ତାପରେ ପରିବା ଯେଉଁ ଧୋଇକି ଆଣିଥିଲି, ତ ପରିବା ଭଲ ଭାବରେ ଧୋଇକିରି ତାକୁ ପ୍ରେସର୍ କୁକର୍ରେ ସିଝେଇବା ପାଇଁ ଛାଡ଼ିଦେବା। ଡାଲି ବି ଟିକେ ପରିଷ୍କାର କି ଧୋଇଦେବା, ଡାଲି ବି ପକାଇ ନେବା। ଆଉ କଞ୍ଚା ଟମାଟୋ ଟିକେ କାଟିକି ପକାଇ ନେବା, ଅଦା ଟିକେ ବି ପକାଇଦେବା। ତାପରେ ତାକୁ ପାଣି ଦେଇ, ହଳଦୀ ଲୁଣ ପାଣି ଦେଇ ତାକୁ ଢଙ୍କନ ଦେଇକି ଦୁଇଟା ବା ତିନିଟା ସିଟି ଦେଇଦେବା। ବେଶୀ ସିଝେଇଲେ ଡାଲମାଟା ଭଲ ଲାଗେନି। ତ ଦୁଇଟା ସିଟି ବା ଦୁଇରୁ ବା ତିନିଟା ସିଟି ଆପଣମାନେ ଦେଇକି ଡାଲମାଟା ସିଝେଇ ନେବେ। ଡାଲମା ସିଟି ଦେବା ପରେ ପରେ ଆମେ କ'ଣ କରିବା ନା, ଏପଟେ ଆଉ ଗୋଟେ କଢ଼େଇ ବସେଇ ଦେଇକି ସେଥିରେ ଫୁଟଣ, ଶୁଖିଲା ଲଙ୍କା, ତେଲ ପକାଇକି ତାକୁ ଭଲ ଭାବରେ ଫୁଟେଇ ନେବା। ସିଏ ଟିକେ ଫୁଟିଗଲା ପରେ ଆମେ ଯେଉଁ ଡାଲମା ସିଟି ଦେଇଥିବ, ସେ ଡାଲମାକୁ ପକାଇଦେବା। ତ ଆମର ଭାଦ୍ରବ ମାସରେ ତ ଡାଲମା ନିହାତି ବହୁତ, ମାନେ ଡାଲମା ହିଁ ମାସକ ସାରା ହୁଏ, ଅରୁଆ ସହିତ ଡାଲମା। କାହିଁକିନା ପର୍ବ ଯେହେତୁ ଅଧିକ, ଯେକୌଣସି ସଂକ୍ରାନ୍ତି ହଉ, ଯେକୌଣସି ପର୍ବ ହୁଏ, ଅରୁଆ ସାଙ୍ଗରେ ଡାଲମା ତ ନହେଲେ ନାହିଁ, ଚକୁଳି ସହିତ ଡାଲମା ଏବେ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଡାଲମା। ତାକୁ ଏବେ ଫୁଟେଇ ଦେବା। ଦେଖନ୍ତୁ, ଡାଲମାଟି ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଭଲ ଭାବରେ ଫୁଟେଇ ଦେଲି। ଫୁଟେଇ ଦେଇକି ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେଲି। ଦେଖନ୍ତୁ, ଡାଲମାଟା ପୁରା ଅତି ଟେଷ୍ଟି ଦେଖାଯାଉଛି। ତାପରେ ଏଥିରେ ଧନିଆ ପତ୍ର ଛୋଟ ଛୋଟ କରିକି କାଟି ନେବା ଆଉ ଜିରା ଲଙ୍କା ଗୁଣ୍ଡ ରଖିଥିବା, ତାକୁ ବି ଟିକେ ଆଡ଼୍ କରିଦେବା। ଜିରା ଲଙ୍କା ଗୁଣ୍ଡ ଡାଲମାରେ ନ ପକାଇଲେ ଡାଲମାକୁ ଟେଷ୍ଟ? ଜିରା ଲଙ୍କା ଗୁଣ୍ଡ କମ୍ପଲସରି ପଡ଼େ ଡାଲମାରେ। ତ ଜିରା ଲଙ୍କା ଗୁଣ୍ଡ ଆଡ଼୍ ହେଇଗଲା, ଧନିଆ ପତ୍ର ଆଡ଼୍ ହେଇଗଲା, ଏବେ ଡାଲମା ପୁରା ତିଆର ହେଇଗଲା। ଡାଲମା କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ଡାଲମା, ଅରୁଆ ସହିତ ଡାଲମା। ବାଏ ବାଏ ସାଙ୍ଗମାନେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା?